ବାର୍ଷିକ ଉତ୍ସବ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ସୁସ୍ୱାଗତ। ନମସ୍କାର, ମୁଁ ଆକାଶ। ଶିବା ହେଉଛନ୍ତି ସୁନ୍ଦର ଓ ଶକ୍ତିମୟ। ଶ୍ରାବଣ ମାସରେ କାନ୍ଧରେ ବାହାଙ୍ଗି ପକାଇ ଭକ୍ତ ପୂର୍ଣ୍ଣ କଳସ ଧରି ଧାଇଁ ଯାଏ ତାଙ୍କ ପାଖକୁ ସର୍ବକାମନା ପୂର୍ଣ୍ଣ ପାଇଁ। ଶ୍ରାବଣର ଧାରା ବରସରେ ଭିଜି ଭିଜି ଶିବଙ୍କ ନାମ ନେଇ ଭକ୍ତ ଦୂର ଦୂରାନ୍ତ ଅତିକ୍ରମ କରେ ଭକ୍ତି ଭାବରେ। ସେହି ଜଟାଧାରୀ ଡମ୍ବରୁ ଧରି ଭୋଲା ବାବା ତାଙ୍କୁ ପାରି କରିଦେବେ ଏ ଭବସାଗର ରୂପକ ବୈତରଣୀରୁ। ତେବେ ଆସନ୍ତୁ ତ୍ରିଭୁବନ ସ୍ୱାମୀ ଚନ୍ଦ୍ରଶେଖର ମୁକ୍ତେଶ୍ୱର ସ୍ୱପ୍ନେଶ୍ୱର ଶିବଙ୍କ ଆରାଧନା କରିବାକୁ ଯିବା। ବୋଲ ବୋଲ ହରେ ହରେ ରାମ। ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗା। ବର୍ତ୍ତମାନ ଆମ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଭାଇ ଭଉଣୀମାନେ କାଉଁରିଆ ରାଜା କମରହଲାଇ ଗୀତରେ ଏକ ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି। ଡମ୍ ଡମ୍ ଡମ୍ରୁ ଓ ଛାମ୍ ଛାମ୍ ଘୁଙ୍ଗୁରୁର ତାଳେ ତାଳେ ଦେଖିବା ଅଭିନୟ ସଙ୍ଗୀତ କାଉଁରିଆ ରାଜା। କାଉଁରିଆ ରାଜା ନମସ୍କାର, ଧନ୍ୟବାଦ। ବନ୍ଦେ ଦେବ କୈଳାସ, ହେ ଦେବ ପାର୍ବତୀପତି, ହେ ତ୍ରିଭୁବନ ସ୍ୱାମୀ ଚନ୍ଦ୍ରଶେଖର ଗଙ୍ଗାଧର ତ୍ରିଶୁଳଧର, ହେ ବାବା କଳ୍ପେଶ୍ୱର, ହେ ବାବା ମୁକ୍ତେଶ୍ୱର, ହେ ବାବା ସ୍ୱପ୍ନେଶ୍ୱର, ଦୟାକର ପ୍ରଭୁ ଦୟାକର।
Yeah.